ପରାମର୍ଶ କାହିଁ କାହିଁ ଚାଲିଛି ଏବେ ଖାଲି ପରାମର୍ଶ ଖାଲି କରାହେଉଛି। ଆଜ୍ଞା ଆପଣ ପରିଚୟ ଦେବେ। ମୁଁ ଗୋପୀନାଥ ସାହୁ, କ'ଣ କହିବେ ଯେ ମଣ୍ଡଳ ହଳଦିଆ ତଳିକ ବୈଶ୍ୟ ସମାଜର ସାଧାରଣ ସମ୍ପାଦକ। କ'ଣ କହିବେ ମୋ ସାଙ୍ଗେ କ'ଣ କହିବେ କୁହନ୍ତୁ ଆଜ୍ଞା। ଆମର ଏଇ ଶ୍ମଶାନଟା ତେଲି ଶ୍ମଶାନ ନାମରେ ନାମିତ। ତେଲି ଶ୍ମଶାନ ଆମର ସରାଉଣ୍ଡିଂ 2-2.5 କିଲୋମିଟର ଭିତରେ ଏ ଗୋଟିଏ ଶ୍ମଶାନ ରହିଛି। ଏ ଶ୍ମଶାନ ଏତେ ଅବହେଳିତ, ରାତିରେ କେହି ଶବଦାହ କରିବାକୁ ଆସିଲେ ଆମେ ସାପ ବେଙ୍ଗ ଦେଖି ଆମେ ନିକଟରେ ହିଁ ଗେଟ୍ ନିକଟରେ ହିଁ ଶବଦାହ କରିପାରୁ। ସେଇଟା ବହୁତ ଦୁର୍ଭାଗ୍ୟଜନକ। ଏତେ ବଡ଼ ଶ୍ମଶାନ ଥାଇ ଆମର କୌଣସି ପ୍ରକାର ନିର୍ମଳତା ଦେଖାଯାଉନି। ଏହା ସଙ୍ଗେ ସଙ୍ଗେ ଆମର ହରଡ଼ାଖଣ୍ଡି ବନ୍ଧ ମଧ୍ୟ ଯାହା ଅବସ୍ଥା ହେଇଛି ଆପଣମାନେ ମଧ୍ୟ ଦେଖୁଥିବେ। ସେଇଠି ମଧ୍ୟ ଆମର ଦଶାହ କାର୍ଯ୍ୟ ହୁଏ। ଏଇଠି ଶ୍ମଶାନରେ ଶବଦାହ କରିକିରି ସେଇଠି ସ୍ନାନ ଶୌଚ ହେଇକିରି ଘରକୁ ଯାଆନ୍ତି ଲୋକେ। ସେମାନେ ମଧ୍ୟ ସେଇଠି ଆଜି ସ୍ନାନ କରିପାରୁନାହାନ୍ତି। ସେଇଟା ଗୋଟିଏ ଖେଳ ପଡ଼ିଆ ଭଳିଆ ଦେଖାଗଲାଣି। ଏଇ ଶ୍ମଶାନର ଅବସ୍ଥା ତ ଆପଣମାନେ ଦେଖୁଛନ୍ତି। ଏଗୁଡ଼ାକ ଆମେ ଲାଇଟ୍ ବି ଥିଲେ ମଧ୍ୟ ବର୍ଷ ବର୍ଷ ସଂଖ୍ୟା ଧରିକିରି ଲାଇଟ୍ ଲାଗୁନି। ଏ ସାପ ଜନ୍ତୁ ତାର ଏ ଯେଉଁ ସମାହାର ଏଇଠି ଯେଉଁ ରହିଛି ଗଛ ଲଟା ଏସବୁ ବର୍ଷା ଦିନରେ ପାଣି ଗୋଟିଏ ଶବଦାହ କରିବାକୁ ବର୍ଷା ଦିନରେ ଆସି ଆମେ ଶବଦାହ କରିପାରୁନୁ। ଏଇଭଳିଆ ସମସ୍ୟା ନେଇକିରି ଆମେ ବହୁତ ଦିନ ହେଲା ଅଭିଯୋଗ କଲେ ମଧ୍ୟ ପ୍ରଶାସନ କାହାକୁ ଅଭିଯୋଗ ଜଣେଇଥିଲେ? ଆଉ ଏଇଟା କେତେ ବର୍ଷ ରହିଛି? କ'ଣ କହିବେ? ଶ୍ମଶାନ କି 10